ଯେତୋଟି ଟିଭି ଅଛି ତା ଭିତରେ ଅଗ୍ରସ ବି ଭଲ କରୁଛି, ବହୁ ଭଲ ସ୍ପଷ୍ଟ ଖବର ଦେଉଛି, ଲୋକେ ଜାଣିପାରୁଛନ୍ତି। ଯେଉଁ ଖବର ଗୁଡ଼ା ଲୋକଲୋଚନକୁ ଆସୁନି ଅଗ୍ରସ ଜରିଆରେ ସବୁ ଆସୁଛି, ପାଠ ଟୁ ସ୍ୱାସ୍ଥ୍ୟ ଟୁ ଏଗ୍ରିକଲଚର ଟୁ କ୍ରୀଡ଼ା ଟୁ ଆଦିବାସୀ ହରିଜନ ଡେଭଲପମେଣ୍ଟ ଟୁ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବଢ଼ିଆ ହେଉଛି ଏବଂ ଭବିଷ୍ୟତରେ ଆହୁରି ଭଲ ହେଉ ମୁଁ ଈଶ୍ୱରଙ୍କୁ ଡାକୁଛି।